ଆଉ ସମୁଦାୟରେ ରହୁଥିବା କଟି ମଉସାଙ୍କର ରୋଡ୍ ନଥିବାରୁ ବର୍ଷା ଦିନରେ ବଡ଼ ସମସ୍ୟା ହେଉଛି। ଏ ହେଉଛି ରାଜଧାନୀର ମାତ୍ର 8 କିଲୋମିଟର ଦୂରତାରେ ଅବସ୍ଥିତ ଏଇ ଗାଁ ହେଉଛି ନୀଳପଡ଼ିଆ ଗାଁ। ତ ଏଇ ଗାଁରେ ତାଙ୍କ ସହିତ ଆହୁରି ସମସ୍ତ ଲୋକ ମଧ୍ୟ ଏଇ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଖିଚିଡ଼ି ଯାଉଛି ହେଉଛି ଅସୁବିଧା ଆମର ତ ଏଇ ଭୁବନେଶ୍ୱର 1 ନମ୍ବର ୱାର୍ଡ଼ ହେଲେ ବି ଭୁବନେଶ୍ୱର ସବୁ ଇଏ ପାଖରେ ଥାଇକି ବି କେହି କରୁନାହାନ୍ତି ରୁଲ୍ ଟିକେ ପକ୍କା ରୁଲ୍ ବି ହେଇପାରୁନି। ସବୁ ଇଲେକ୍ସନ୍ ବେଳେ ସମସ୍ତେ ପଳେଇ ଆସୁଛନ୍ତି ଆମର ହଁ ଆମକୁ ଏ ବର୍ଷ ଭୋଟ୍ ଦେଇଦିଅ ଆମେ କରିଦେବୁ ରୁଲ୍ କରିଦେବୁ ରାସ୍ତା କରିଦେବୁ ଦେଖିଲା ବେଳକୁ କିଛି ନାହିଁ ଇଲେକ୍ସନ୍ ସରିଗଲେ ବି କେହି ଧରାଛୁଆ ଦେଉନାହାନ୍ତି। ଆଉ ଯଦି ଆମେ ଯିବୁ ହଁ ମାପି ମୁଁ ବାକି ଥରେ 2 ଥର ନେଇଗଲେଣି ଆସି 2-3 ବର୍ଷ ହେଇଗଲାଣି ଆଉ ତାଙ୍କର ଦେଖା ଛୁଆ ନାହିଁ। ସବୁବେଳେ ବର୍ଷା କାଦୁଅ ଖତ ଗୁଡ଼ ଭୋଟ ଦେବେ ଭୋଟ ଦେବେ ବୋଲି ସାଇଡ଼୍ ଯାକ ବୁଲିଦେବେ ତାପରେ ଭୋଟ ଦିଆ ସରିଗଲେ ଆଉ ନାହିଁ ଧରା ଛୁଆ ତାଙ୍କ ବାଟେ ତାଙ୍କେ ଆମ ବାଟେ ଆମେ ତାଙ୍କେ ଖାଇବା ନ ଖାଇଲେ ଆମେ କରିକି ବୋଇଲୁ। କିଏ ଗୋଟେ କଷ୍ଟମର ପଡ଼ିଲା ରୋଗୀ କୋ ଗାଡ଼ିଟା ଗୋଟେ ଭିତରକୁ ଆସିବାର ନାହିଁ ଦେଖିକିରି ନିଅ ନହେଲେ ସିଆଡ଼େ ମରିକି ସିଆଡ଼େ ପକଡ଼। ତ ଆମର ଯିଏ ଅଛନ୍ତି ମ୍ୟୁନିସିପାଲିଟିର ହେଉଛି ମ୍ୟୁନିସିପାଲିଟି ଇଞ୍ଜିନିୟରିଂ ତ ତାଙ୍କର ନମ୍ବର ହେଉଛି 9437089388 ଫୋନ୍ କରନ୍ତୁ। ମୋର ଏଇ ଯେଉଁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ ଏଇ ନମ୍ବରରେ ବାରମ୍ବାର ଫୋନ୍ କରନ୍ତୁ ଏବଂ ସେ ସମସ୍ୟାର ଯେମିତି ସମାଧାନ ହୋଇପାରିବ ତ ତାହେଲେ ସେମାନେ ସୁଖରେ ଟିକେ ଜୀବନଯାପନ କରିପାରିବେ। ବର୍ଷାଦିନ କ'ଣ ଶୀତଦିନ କ'ଣ ସବୁଦିନ ପାଇଁ ସେମାନେ ଭଲରେ ରହିବେ। ମୁଁ ନୀତୁ ଚାଖିଆ ଗାଁ ପଟିଆ ଜିଲ୍ଲା ଖୋର୍ଦ୍ଧା ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।